କଣ କରୁଛି ମୋବାଇଲ ରେକର୍ଡ କରୁଛି ଭିଡ଼ିଓ କରୁଛି ଛାଡ଼ିବ ମୋବାଇଲ ଆରେ ସେ ମୁଁ ତରକାରୀ କରି ପୋଟଳଟା ଖାଲି ବସେଇଦିଏ ପୋଟଳ ତରକାରୀଟା ଭାଜିକି ଘୋଡ଼େଇ ଦେଉଛି ପୋଟଳ ତରକାରୀ ଆଳୁ ପୋଟଳ ଛୁଇଁ ନା ପକେଇଦେ ପାଣି ପକା ହଉଛି ଲୋକ ଏମିତି ଭିଡ଼ିଓ କରି କେତେ କ'ଣ ପଇସା କଥା କହିପାରୁନି ଭିଡ଼ିଓ ପାଣି ଯେତେ ଥାନ୍ତେ ସେତିକି ଭଲ ପାଣି ରହିଲେ ସେ ପାଣି ଟିକେ ପାଣି ସେ ବୋତଲ ପାଣି ତ ନିଜେ ଆଣିକି ଯେତେବେଳେ ପିଇବନି ଯେତେବେଳେ ପାଣି ପିଇବନି ଜାଣିବନି ଏଇ ଜାଣିଛ ଆଉ ଉଠୁ ପାଣି ଟିକେ ନଦିଅ ପିଇବା ପାଇଁ ଜାଣିବନି ପାଣି ଆଣିକି ଥୋଇବ ପାଣି ଛାଣିଲେ ବି କ'ଣ ଯେ ବୋତଲ ବାହାରୁଛି ଗୋଟେ ଛଣା ହେଇଯିବ ଗୋଟେ କପଡ଼ା ଗୋଟେ ସଫାଇ ବାହାରୁଛି କ'ଣ ଏମିତି ଦେଖାଉଛି ସିଏ ତ ବାପ ସେମିତି ପାଣି ଆଣିକି ଆଉ ମୁଁ ପାଣି ପାଣିଟା ଲୁଣ ଭଳିଆ ଲାଗୁଛି ପାଣିଟା ଥଣ୍ଡା ହେଇଗଲା ସେ ପାଣି ବୋତଲ ହେଇଯାଇଛି ଖରା ଦିନ ତ ଯେତେ ବୋତଲ ପାଣି ଗରମ ହେଇଗଲା ସେ ପାଣିରେ ସେ ଟେବୁଲ ଟେବୁଲରେ ପାଣି ଥିବ ନା ଓଦା ହେଇଯିବ ଆଉ ଆଣିଲି ସେଟା 2 ବୋତଲ ଆଣି ଆମର ପୂଜା ପାଣି ବୋତଲ ପାଣି